ପ୍ରଶ୍ନବାଣରେ କାହାକୁ ବିଦ୍ଧ କରିବା ମୋର ସହଜାତ ଗୁଣ ନୁହେଁ। କିନ୍ତୁ ପରିସ୍ଥିତିର କରାଳ ଛାୟା ମୋତେ ଓଡ଼ିଆମାନଙ୍କୁ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଦେଉଛି। 1901 ମସିହା ସେପ୍ଟେମ୍ବର ମାସ ସମ୍ବଲପୁରର ପାଞ୍ଚଜଣ ନେତୃସ୍ଥାନୀୟ ବ୍ୟକ୍ତି ଭାଷା ଆନ୍ଦୋଳନ ସମ୍ପର୍କୀୟ ଦାବି ଉପସ୍ଥାପିତ କରିବା ପାଇଁ ସମ୍ବଲପୁରରୁ ସିମଳା ଯାତ୍ରା ଆରମ୍ଭ କଲେ। ସେ ଯୁଗରେ କୌଣସି ରାଜନୈତିକ ଜାଗରଣ ବା ସଂଗଠନ ନଥିଲା। ସ୍ୱାଧୀନତାର ସ୍ୱପ୍ନ ଥିଲା ଅକଳ୍ପନୀୟ। ଯେଉଁ ସମୟରେ ସେମାନେ ସିମଳା ଯାଇଥିଲେ, ସେ ସମୟରେ କଲିକତାଠାରୁ ସିମଳା ପର୍ଯ୍ୟନ୍ତ ରେଳରାସ୍ତା ହୋଇନଥିଲା। ସିମଳା ଯାତ୍ରା ବହୁ ବ୍ୟୟସାପେକ୍ଷ ଓ ଶ୍ରମସାଧ୍ୟ। ବର୍ଷା ସମୟରେ କଲିକତାରୁ ସିମଳା ସଡ଼କ ଘୋର ବିପଜ୍ଜନକ। କିନ୍ତୁ କୌଣସି ଭୟ କେବେ ଓଡ଼ିଆର ଛାତି ଥରାଏନି। ଚାଲି ଚାଲି ପହଞ୍ଚିଗଲେ ସିମଳାଠାରେ। ଯେତେବେଳେ ଶ୍ରୀ ବ୍ରଜମୋହନ ପଟ୍ଟନାୟକ ଓ ଶ୍ରୀ ବିହାରୀ ଦାସ କ୍ରମ ସାହେବଙ୍କ ନିକଟରେ ପହଞ୍ଚିଲେ, କ୍ରମ ସାହେବ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ। ଓଡ଼ିଆର ସାହସ, ତ୍ୟାଗ ସ୍ୱୀକାର ଏବଂ ସ୍ୱଦେଶ ଅନୁରାଗ ମୁହୂର୍ତ୍ତକ ପାଇଁ ତାଙ୍କୁ ଅବାକ୍ କରିଦେଲା। ସେମାନେ ସମ୍ବଲପୁରରେ ପହଞ୍ଚିବାର 2 ଦିନ ପରେ ଚିଫ୍ କମିଶନର ନିଜେ ଏକାଥରେ ସିମଳାରୁ ସମ୍ବଲପୁରରେ ଆସି ପହଞ୍ଚିଲେ। ଯେତେବେଳେ ଚିଫ୍ କମିଶନର ଗ୍ରାମ ବୁଲି ଲୋକମାନଙ୍କର ଇଚ୍ଛା କ'ଣ ପ୍ରଶ୍ନ କଲେ, ବହୁ ଦୁଃଖ କଣ୍ଠରେ ସମବେତ ସ୍ୱରରେ ସମସ୍ତେ କହିଲେ, ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳିତ ହେଉ, ସମ୍ବଲପୁର ଓଡ଼ିଶାରେ ମିଳିତ ହେଉ। କିନ୍ତୁ ଆଜି ଜଣେ ଓଡ଼ିଆକୁ ବାହାରେ ନିଜେ ଓଡ଼ିଆ ବୋଲି ପରିଚୟ ଦେବାକୁ ବି ଲାଜ ଲାଗେ। ଓଡ଼ିଆ ଏକ କିଛି ଓଡ଼ିଆ ନିଜ ଏକ ନୂତନ ରାଜ୍ୟ ସୃଷ୍ଟି କରିବାକୁ ଚାହାନ୍ତି, ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହାନ୍ତି। ସେମାନଙ୍କୁ ମୋର ପ୍ରଶ୍ନ, କ'ଣ ଆଉ ଗୋଟେ ରାଜ୍ୟ ସ୍ଥାପନ ହୋଇଗଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇଯିବେ କି? ଯେଉଁମାନେ ଏକଥା ଜାଣିଛନ୍ତି ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଉଛି, ତଥାପି ଚୁପ୍ ହେଇ ବସିଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ ଆଉ କେତେଦିନ ଏପରି ଚୁପ୍ ରହିବେ? ଆମେ ମାଗଣାରେ କିମ୍ବା ସହଜରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ହୋଇନଥିଲେ। ଏଥିପାଇଁ ବହୁ ଓଡ଼ିଆ ଅନେକ ଘାତ ପ୍ରତିଘାତ ସହିଛନ୍ତି। ଓଡ଼ିଆମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିଛି। ତଥାପି ଆଜି ଯାଏଁ ଆମେ ଓଡ଼ିଶାର ଆହୁରି କିଛି ଅଂଶ ଓଡ଼ିଶା ସହ ମିଳିପାରିନି, ଯେପରି ଖରସୁଆଁ ଓ ଷଢ଼େଇକଳା ଗ୍ରାମ। 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାର ଉନ୍ନତି ପାଇଁ କୌଣସି ଓଡ଼ିଆ ଭାଷାର ବିଶ୍ୱବିଦ୍ୟାଳୟ ଖୋଲାଯାଇ ନାହିଁ। ରସଗୋଲା କଥା ନ କହିଲେ ଭଲ। ଝୋଟକଳ, କାଚକଳ ସବୁ ବନ୍ଦ ହୋଇସାରିଛି। ଆଜି ଓଡ଼ିଆ ନିଜର ପେଟପାଟଣା ପାଇଁ ଓଡ଼ିଶାକୁ ଛାଡ଼ିବାକୁ ପଡ଼ୁଛି। ଏପରିକି ଯେଉଁ ସବୁ କାର୍ଯ୍ୟ ପ୍ରଥମେ ଓଡ଼ିଶାରେ ସୃଷ୍ଟି ହୋଇଥିଲା, ଭାରତ ଇତିହାସରେ ସେସବୁ ଲୁଚିଯିବାକୁ ବସିଲାଣି। ଆଉ କେତେଦିନ ଯାଏଁ ଆପଣମାନେ ଏହି ନୀରବତା ପାଳନ କରିବେ? କେବେ ନିଜ ମୁହଁ ଖୋଲିବେ ନିଜ ଓଡ଼ିଶା ପାଇଁ?